22 ବର୍ଷର ଶାସନ ବନାମ ଧାମନଗରର ବିକାଶ 22 ବର୍ଷରେ ହେଲାନି 18 ମାସରେ କେମିତି ହେବ 22 ବର୍ଷ କାଳ ଧାମନଗରର ବିକାଶ ଦାୟିତ୍ୱ ଥିଲା କାହାର 22 ବର୍ଷ ପରେ ବି କାହିଁକି ଦେଖାଇବାକୁ ପଡ଼ୁଛି ଲୋଭ ଭଦ୍ରକ ପଟେ କାହିଁକି ମୁକୁଳା ବୈତରଣୀ ବନ୍ଧ ଭଦ୍ରକକୁ ମେଡିକାଲ କଲେଜରୁ ବଞ୍ଚିତ କଲା କିଏ ଆଉ ମାତ୍ର 18 ମାସ ଅଛି କିନ୍ତୁ ଏ ଭିତରେ ଆମେ 5 ବର୍ଷର କାମ କରିପାରିବା ମୁଁ ନିଜେ ଏହାକୁ ଦେଖିବି ରାତି ପାହିଲେ ଧାମନଗର ଭୋଟ ମତଦାନ ପୂର୍ବରୁ ଉପନିର୍ବାଚନରେ ଅପରାଜୟର ଧାରା ବଜାୟ ରଖିବାର ସବୁ ବଳ ଖଟାଇଛି ଶାସକ ଦଳ ଏପରିକି ଖୋଦ ମୁଖ୍ୟମନ୍ତ୍ରୀ ବି ଧାମନଗରର ଦାୟିତ୍ୱ ନେବେ କହି ଭୋଟରଙ୍କ ଆସ୍ଥା ଜିତିବାକୁ ପ୍ରୟାସ କରିଛନ୍ତି ତେବେ ପ୍ରଶ୍ନ ଉଠୁଛି 22 ବର୍ଷରେ ଯେଉଁ କାମ ହୋଇପାରିଲାନି 18 ମାସରେ ହେବ କିପରି ଧାମନଗରର ସବୁଠୁ ବଡ଼ ଦୁଃଖ ବୈତରଣୀର ମୁକୁଳା ତଟ ବୈତରଣୀର 4 ଏସ୍କେପ୍ ଦେଇ ବନ୍ୟା ଜଳ ଆସିବା ଯୋଗୁଁ ପ୍ରତିବର୍ଷ ବନ୍ୟାରେ ତଳିତଳାନ୍ତ ହେଉଛନ୍ତି ଧାମନଗରବାସୀ ବାରମ୍ବାର ଦାବି ସତ୍ତ୍ୱେ ଭଦ୍ରକ ପଟେ ବୈତରଣୀର ବନ୍ଧ ନିର୍ମାଣ କାହିଁକି କରାଗଲାନି ବୋଲି ଭୋଟ ପୂର୍ବରୁ ପ୍ରଶ୍ନ କରିଛନ୍ତି ଧାମନଗର ଭୋଟର 22 ବର୍ଷ ହେଲା ସରକାର ଯେଉଁ ଶାସନ ଅଛି ଏହା ଉପରେ କୌଣସି ଧ୍ୟାନ ନାହିଁ ଆଉ ଲୋକମାନେ ଏଇ ଅଞ୍ଚଳର ଧାମନଗରବାସୀମାନେ ବହୁତ ଜଳମଗ୍ନରେ ବହୁତ ଫସଲ ହାନି ହେଉଛି ନା ଏସ୍ପେକ୍ ହେଉଛି ନା କି ତା'ର ମରାମତି ହେଉଛି ନା ଗୋଟେ ପରମାନେଣ୍ଟରେ କୌଣସି ସଲ୍ୟୁସନ୍ ବାହାରୁ ନାହିଁ ଏଠି ବିଜେଡ଼ି ସରକାର ଯେଉଁ ଆସିଲା ଆସିକି ଏଠି 20 ବର୍ଷ ହେଲା ଶାସନ କଲେ ତଥାପି ସେମାନେ ବି ସେଇ ଭୁଲ କଥା ସେଇ ଏଇ ସ୍କେପ୍କୁ ନେଇକି ସେମାନେ ରାଜନୀତି କରନ୍ତି ଏ ସ୍କେପ୍କୁ ନେଇକି ସବୁବେଳେ ପାଇଁ ଆସିକି ଇଲେକ୍ସନ୍ ଆସିଲେ ଏଇ ସ୍କେପ୍ କଥା ଉତ୍ଥାପନ କରିକି ଭୋଟ୍ ନିଅନ୍ତି କିନ୍ତୁ ତା'ର କେହି ଏପର୍ଯ୍ୟନ୍ତ ତା ଭିତରେ କେହି ମୁଣ୍ଡ ପୁରେଇ ନାହାନ୍ତି କେହି କିଛି କରୁନାହାନ୍ତି ତା ସ୍ଥାୟୀ ସମାଧାନ କିଛି ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ଭଦ୍ରକ ଜିଲ୍ଲାର ପ୍ରମୁଖ ଦୁଃଖକୁ ଏ ଯଦି ସମାଧାନ ନ କରୁଛନ୍ତି ଆଗାମୀ ଦିନରେ ରାଜ୍ୟ ସରକାର ତାହେଲେ ନିଶ୍ଚିନ୍ତ ରୂପେ ଏଇ 4 ବ୍ଲକର ଲୋକେ ଏହାଙ୍କୁ ସିଧାସଳଖ ଜବାବ ଦେବେ ସେହିପରି ମେଡିକାଲ କଲେଜ ପାଇଁ ଭଦ୍ରକ ଜିଲ୍ଲାବାସୀ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି କିନ୍ତୁ ଭଦ୍ରକକୁ ମେଡିକାଲ କଲେଜରୁ ବଞ୍ଚିତ କଲା କିଏ ଗତକାଲି ଧୂସୁରୀ ନିର୍ବାଚନୀ ସଭାରେ ଉଭୟ ବୈତରଣୀ ବନ୍ଧ ଓ ମେଡିକାଲ କଲେଜ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ ଘେରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈତରଣୀରେ ଆପଣଙ୍କ ଦୃଷ୍ଟିରେ ପାଣି ଗୋଟିଏ ପଟେ ମାଡ଼େ ଆଉ ଗୋଟିଏ ପଟେ ମାଡ଼େ ନାହିଁ ବନ୍ଧ କାହିଁକି ବୈତରଣୀର ଭଦ୍ରକ ପଟେ ହେବ ନାହିଁ କାହିଁକି ଏମ୍ବାକ୍ମେଣ୍ଟ ବନିବ ନାହିଁ ଯାଜପୁର ଜିଲ୍ଲାକୁ ଯେତେବେଳେ ମେଡିକାଲ କଲେଜ ଆସିଲା ଭଦ୍ରକ ଜିଲ୍ଲାର ବନ୍ଧୁମାନଙ୍କ ମନ ଭିତରେ ଏ ବିଷୟ ଆସିବା ସ୍ୱାଭାବିକ ଭଦ୍ରକ ଜିଲ୍ଲାରେ କାହିଁକି ମେଡିକାଲ କଲେଜ ହେବ ନାହିଁ ସେତେବେଳେ ମୁଁ ଭଦ୍ରକ ଜିଲ୍ଲାକୁ ଆସିଥିଲି ମୁଁ ସମର୍ଥନ କରିଥିଲି ବିଷ୍ଣୁ ସେଠୀ ମନମୋହନ ଭାଇ ଏଇମାନେ ମୋତେ କହିଥିଲେ ଯେ ଭଦ୍ରକ ଜିଲ୍ଲାର ଅପେକ୍ଷାକୁ ଆପଣଙ୍କର ମତ କଣ ମୁଁ ବି କହିଥିଲି ମୋର ସମର୍ଥନ ଅଛି ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ହଉ ଆପଣ ଦାୟିତ୍ୱ ନେବେ ମାନ୍ୟବ ଆପଣଙ୍କର ବଡ଼ ଗୁମାସ୍ତା ଚାପରେ ଆପଣ ଏଇଠୁ ମେଡିକାଲ କଲେଜକୁ ନେଲେ ଗୋଟିଏ ପଟେ ଓଡ଼ିଶାରେ 22 ବର୍ଷର ସ୍ଥିର ଓ ନିରଙ୍କୁଶ ସରକାର ଅନ୍ୟପଟେ ପୁଣି 18 ମାସର ଦାୟିତ୍ୱର ପ୍ରତିଶ୍ରୁତି ବିଶ୍ୱାସ କରିବେ କି ଧାମନଗର ଭୋଟର ଧାମନଗରରୁ ବିଶ୍ୱଜିତ ପଲାଇ ଦୀପ୍ତିରଞ୍ଜନ ସାହୁ ସଞ୍ଜୟ ମହାଳିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍